ବର୍ଷା ହେବ ନାହିଁ, ଏ ପୋଖରୀରେ ଯେତେବେଳେ ପାଣି ରହିବ ନାହିଁ, ତମ ସମସ୍ତଙ୍କର କ'ଣ ହବ? ଆହା, ହେ ପ୍ରଭୁ, ଦୟା କର ଏଇ ନିରୀହ ଜୀବମାନଙ୍କ ଉପରେ। ମୋ ପ୍ରାଣ ପଛକେ ନେଇଯାଅ, ହେଲେ ଏମାନଙ୍କୁ ରକ୍ଷା କର ଭଗବାନ। ଏ ବିପଦରୁ ଆପଣ ହିଁ ଆମକୁ ରକ୍ଷା କରିବେ ମହାରାଜ। ମୁଁ ତ ସାମାନ୍ୟ ବଗଟିଏ, ମୁଁ ବା କ'ଣ କରିପାରିବି? ଆପଣ ଆମମାନଙ୍କୁ ଜଣେ ଜଣେ କରି ଥଣ୍ଟରେ ନେଇ ବଡ଼ ନଦୀରେ ଛାଡ଼ି ଦେଇ ଆସିଲେ ଆମେ ବଞ୍ଚିଯିବୁ। ହଁ ହଁ, ଆମେ ଯିବୁ, ଆମେ ଯିବୁ। ହଉ, ଆପଣମାନେ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି, ମୋର ଆଉ ନାହିଁ କରିବାକୁ ଉପାୟ ଅଛି କି? ହଁ, 4 କୋଶ ଦୂରରେ ଗୋଟାଏ ନଦୀ ଅଛି, ମୁଁ ତମମାନଙ୍କୁ ସେଇଠିକି ନେଇଯିବି। ହଁ, ପ୍ରଥମେ କିଏ ଯିବ? ମୁଁ ଯିବି, ମୁଁ ଯିବି। ନା, ମୁଁ ଯିବି। ହଁ, ମୁଁ ଯିବି। ନା, ମୁଁ ଆଗ। ମୁଁ ଯିବି, ମୁଁ ଯିବି, ମୁଁ ଯିବି। ପ୍ରଥମେ ଏଇ ଶିଙ୍ଗି ମାଛ ଯିବ। ମୁଁ ଯିବି, ନଦୀକି ଯିବି, ମଜା ହବ। ସତରେ ମହାରାଜ କେତେ ଭଲ, ଆମ ପାଇଁ କେତେ କଷ୍ଟ କରୁଛନ୍ତି ସିଏ। ପୁଣ୍ୟାତ୍ମା ସେ, ପୁଣ୍ୟ ତ କରିବେ ହିଁ କରିବେ। କେତେ ଦିନରୁ ଏଇ ସୁଯୋଗକୁ ଚାହିଁ ବସିଥିଲି। ଏଥରକ ଆଉ ଭୋଜନର ଚିନ୍ତା ନାହିଁ। ଏବେ ଭୋଜନ ଆଉ ସୁଖ ନିଦ୍ରା, କି ଆରାମ! ବଗ ଏମିତି ଧାର୍ମିକ ପଣିଆ ଦେଖେଇ ଠକା ଠକି କରି ସବୁଦିନ ସେ ପୋଖରୀରୁ ମାଛ, କଙ୍କଡ଼ା ଆଉ କଇଁଛ ଖାଉଥିଲା ଆଉ ମନେ ମନେ ଖୁସି ହେଉଥିଲା। ଦେଖୁ ଦେଖୁ ଦିନେ ସେଇ ବୁଢ଼ା କଙ୍କଡ଼ାର ପାଳି ପଡ଼ିଲା। ଆଉ ବଗ ସେଇ ବୁଢ଼ା କଙ୍କଡ଼ାଟାକୁ ଆଣି ନିଜ ଗଛରେ ପହଞ୍ଚିଗଲା। ଏତେ ମାଛ କଣ୍ଟା! ତାହେଲେ ଏଇ ଦୁଷ୍ଟ ବଗ ଆମକୁ ଆଜି ଯାଏଁ ମୂର୍ଖ ଭାବି ଠକୁଥିଲା। ରେ ଧୂର୍ତ୍ତ ବଗ, ସମସ୍ତଙ୍କୁ ଭଣ୍ଡେଇ ଏତେ ମାଛ ମାରି ଖାଇଲୁ। ତୋ ଭଳି ପାପିର ବଞ୍ଚି ରହିବା, ବୁଝିଲୁ? ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ଦୟା କର, ଦୟା କର। ଆଉ ଆଉ କେବେ ତମ ପୋଖରୀକି ମୁଁ ଆଉ ଯିବିନି, ମୁଁ ଯିବିନି, ମୋତେ କ୍ଷମା କରିଦିଅ। ତତେ କ୍ଷମା କରିଦେଲେ ମାଛ ମାନେ କଣ ପୁଣି ବଞ୍ଚି ଉଠିବେ? ତୋ ପାପର ଦଣ୍ଡ ତତେ ଦବାକୁ ପଡିବ। ଦେଖିଲ ତ ପିଲେ, ଅନ୍ୟମାନଙ୍କର ବିଶ୍ୱାସରେ ବିଷ ଦେଇ ବଗର କି ଅବସ୍ଥା ହେଲା। ସେଇଥିପାଇଁ କାହାରିକୁ ମିଛ କହି ଠକିବାକୁ ଚେଷ୍ଟା କରିବନି। ସେମିତି କଲେ ଭଗବାନ ନିଶ୍ଚୟ ଦିନେ ନା ଦିନେ ତମକୁ ଦଣ୍ଡ ଦେବେ।